ମେଳାରେ ଯାଇ ପହଞ୍ଚିଲା ପରେ ରଥବାବୁ କହିଥିଲେ କି ଆମେ ଆସିଛେ ଗୋଶାଳା ମେଳା। ମୁଁ କହିଲି, ଗୋଶାଳା ମେଳା କ'ଣ? ମୁଁ ତ କେବେ ଦେଖିନି। ତାପରେ ଆମର ଦେଖା ଯାଇଥିଲେ କୁନି କୁନି 2 ଜଣ ସବସ୍କ୍ରାଇବର। ସେମାନଙ୍କ ସହିତ କଥା ହେଇ ଫଟୋ ଉଠେଇ ଗଲାବେଳୁ ପ୍ରଥମେ ଦେଖିଲି ବରଫରେ ତିଆରି ଠାକୁର। ସେଇଟା ହିଁ ବେଷ୍ଟ ଆକର୍ଷଣୀୟ ହେଇଥିଲା ମେଳାର। ଅତି ସୁନ୍ଦର ହେଇଥିଲା ଆଉ ମନଲୋଭା ବି। ତାପରେ ମୋତେ ନେଇଯାଇଥିଲେ ଗାଈମାନଙ୍କ ପାଖକୁ। ମୁଁ କହିଲି, ଆରେ, ମେଳା ବୁଲେଇ ଆଣିଛ ନା ଗାଈ ଦେଖେଇ ଆଣିଛ? ନା, ରୁହ ରୁହ, ଆଗକୁ କ'ଣ ହେଉଛି ଦେଖ। ଏଠି ଥିଲା ସବୁଠୁ ବଡ଼ ଷଣ୍ଢ ଆଉ ସବୁଠୁ ବଡ଼ ବଡ଼ ଗାଈ ଆଉ ସବୁଠୁ ଛୋଟ ଗାଈ। ଆଉ ଆମ ଗୋମାତା ମାନେ ଖୁବ୍ ସୁନ୍ଦର ସଜ ମଧ୍ୟ ହେଇଥିଲେ। ତାପରେ ଆମର ସେଠି ଦେଖା ହେଇଯାଇଥିଲା ରଥବାବୁଙ୍କ ଅଫିସ୍ ଷ୍ଟାଫ୍ ଦେବୀ ଆଉ ତାଙ୍କ ୱାଇଫ୍ ଆଉ ତାଙ୍କ ଛୋଟ ଝିଅ ସହିତ। ତାଙ୍କ ସହିତ ଟିକେ ଫଟୋ ନେଇଗଲୁ। ତାପରେ ଆମେ ପଳେଇ ଆସିଥିଲୁ ଭଜନ ସମାରୋହ ପାଖକୁ। ଭଜନ ସମାରୋହ ଦେଖି ସାରିଲା ପରେ ଆମେ କରିଦେଇଥିଲୁ ପେଟ ପୂଜା। ମେଳା ବୁଲିଯିବା, ପୁଣି ଠୁଙ୍କା ପୁରୀ ଖାଇବାନି, କେମିତି କଥା ମ? ଠୁଙ୍କା ପୁରୀ ଖାଇସାରିଲା ପରେ ଆମେ ପଳେଇ ଆସିଥିଲୁ ଘରକୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।